ମେଡିକାଲ ଏମର୍ଜେନ୍ସିରେ ଡକ୍ଟର ଅକ୍ସିଜେନ କାହିଁକି ଦିଅନ୍ତି? କେବଳ ଶ୍ୱାସ ନେବା ପାଇଁ? ଏହା ପଛରେ ଅଛି ଏକ ଇମ୍ପୋର୍ଟାଣ୍ଟ ସାଇନ୍ସ। ଆମେ ଯେଉଁ ଅକ୍ସିଜେନ ନେଉଛୁ, ସେଇ ଅକ୍ସିଜେନ ଫୁସଫୁସରୁ ବ୍ଲଡ ଭିତରକୁ ଯାଏ। ତାପରେ ବ୍ଲଡ ସେହି ଅକ୍ସିଜେନକୁ ବ୍ରେନ୍, ହାର୍ଟ, ଅନ୍ୟ ଭାଇଟାଲ ଅର୍ଗାନ ପାଖକୁ ନିଏ। ମେଡିକାଲ ଏମର୍ଜେନ୍ସିରେ, ଯେପରିକି ସିଭିୟର ବ୍ରିଦିଂ ପ୍ରୋବ୍ଲେମ କିମ୍ବା ବ୍ଲଡ ଅକ୍ସିଜେନ କମିଗଲେ, ଏହି ଅକ୍ସିଜେନ ଡେଲିଭରି କମି ଯାଇପାରେ। ସେତେବେଳେ ସପ୍ଲିମେଣ୍ଟାଲ ଅକ୍ସିଜେନ ଦେଇ ବ୍ଲଡର ଅକ୍ସିଜେନ ଲେବୁଲକୁ ସପୋର୍ଟ କରାଯାଏ। ସହଜ ଭାଷାରେ, ଅକ୍ସିଜେନ ବଡି ପାଇଁ ଫୁଏଲ ନୁହେଁ, କିନ୍ତୁ ଫୁଏଲକୁ ବ୍ୟବହାର କରିବା ପାଇଁ ଅତ୍ୟନ୍ତ ଜରୁରୀ ସପୋର୍ଟ। ଅକ୍ସିଜେନ କମିଗଲେ ଭାଇଟାଲ ଅର୍ଗାନ୍ସ ଅସୁବିଧାରେ ପଡ଼ିପାରନ୍ତି। ଆଉ ଗୋଟେ କଥା, ଅକ୍ସିଜେନ ଯେତେ ଅଧିକ ସେତେ ଭଲ, ଏହା ବୁଝିବା ଭୁଲ। ଅକ୍ସିଜେନ ଏକ ମେଡିକାଲ ଟ୍ରିଟମେଣ୍ଟ, କିନ୍ତୁ ଠିକ ଇଣ୍ଡିକେସନ ଓ ମନିଟରିଂ ଅନୁସାରେ ଦିଆଯିବା ଦରକାର। ତେଣୁ ଏମର୍ଜେନ୍ସି ଅକ୍ସିଜେନର ଲକ୍ଷ୍ୟ କେବଳ ଶ୍ୱାସ ଦେବା ନୁହେଁ, ବଡିର ଭାଇଟାଲ ଅର୍ଗାନ୍ସ ପାଖକୁ ଆବଶ୍ୟକ ଅକ୍ସିଜେନ ପହଞ୍ଚାଇବା।